ଏବେ କେତେ ଦବା ପାଇଁ ପଡିବ? ଏବେ କେତେ ଦବା ପାଇଁ ପଡିବ? ତିରିଶ ନା ଭତି ହବା ଭିତରେ, ତିନି ଜଣ ନାଇଁ ଭାଗ, ତାପରେ ତମେ ଟଙ୍କା ନେଣ ଦେଣ ପାଇଁ ଚାଲିଛି ଡିଲ୍। ହଁ ଆଜ୍ଞା, ଏଠି ଡିଲ୍ ଚାଲିଛି, ଡିଲ୍ ହିସାବ କରାଯାଉଛି। ପୁଣି ଚାକିରି ପାଇଁ ତିରିଶ ହଜାର ଟଙ୍କା ଦିଅ, ଚାକିରି ନିଅ। ଆମର ହେଉଛି ନିର୍ମଳ ଯୋଜନା, ଦରମା ଆଠ ହଜାର ନୁହେଁ, ଏଠି ପାଇବ ଚଉଦ ହଜାର। ଟିକେ ଭଲ କରି ଶୁଣନ୍ତୁ ବାବୁ କ'ଣ କହି ଚାଲିଛନ୍ତି, ଏଠି କ'ଣ ସବୁ ବୁଝାଉଛନ୍ତି। କଲେକ୍ଟର ଅଫିସ କେ ଯିବ ନା? ଏଟା କଲେକ୍ଟର ପାଖକୁ ଯିବ, କଲେକ୍ଟର ଭାଗ ଦେବ। ଏଠି ଇଏ ଡାଇରେକ୍ଟ ନେଇପାରିବେନି, କଲେକ୍ଟର ଲୋକ ଯାହାକୁ ଟ୍ରାନ୍ସଫର କରିଥିଲା କଳାହାଣ୍ଡି, ଆଉ ପାଞ୍ଚ ଲକ୍ଷ ଛଅ ଲକ୍ଷ ଟଙ୍କା ନେଇକି ଫେରିବ। କ୍ୟାମେରାରେ କଏଦ ହେଲା ଏଭଳି କିଛି ଚାକିରି ନେଣ ଦେଣର ଡିଲ୍। ଖୁଲମ ଖୁଲା ଚାଲିଛି ଚାକିରି କରାଇବା ନାଁରେ ହିସାବ କିତାବ। ଏକଥା କହୁଥିବା ଏହି ବାବୁ ଜଣକ ହେଉଛନ୍ତି ଜଣେ ମେଡିକାଲ କଲେଜର କର୍ମଚାରୀ। ଦେଖନ୍ତୁ ଏହି ଭିଡିଓଟିକୁ, କେମିତି କର୍ମଚାରୀ ଜଣକ ଚାକିରି କରାଇଦେବେ କହି ଟଙ୍କା ମାଗୁଛନ୍ତି, ଆହୁରି କ'ଣ କହୁଛନ୍ତି ଶୁଣନ୍ତୁ। ଖୋଲି ଚାଲିଛନ୍ତି ସବୁ ଗୁମର, ଚାକିରି ନାଁରେ ଟଙ୍କା ଆସିଲେ ଯେଉଁ ଟଙ୍କା କି ପ୍ରଥମେ ଜିଲ୍ଲାପାଳଙ୍କ ନିକଟକୁ ଯିବ, ଆଉ ତାପରେ ଯାଇ ଭାଗ କରାଯିବ। ଏହି ଦୃଶ୍ୟ ହେଉଛି ବାଲେଶ୍ୱର ଫକୀର ମୋହନ ମେଡିକାଲ କଲେଜ ଓ ହସ୍ପିଟାଲରେ। ବାଲେଶ୍ୱର ମେଡିକାଲ କଲେଜରେ ଚାକିରି କରାଇବା ପାଇଁ ଡିଲ୍ ହେଲା, ଚାକିରି କରାଇଦେବେ ବୋଲି ତିରିଶ ହଜାର ଟଙ୍କା ମାଗୁଛନ୍ତି ଆଟେଣ୍ଡାଣ୍ଟ ପୋଷ୍ଟରେ ଥିବା ଜଣେ କର୍ମଚାରୀ। ଦେଖନ୍ତୁ ଏହି ଭିଡିଓକୁ, କେମିତି ଚାଲିଛି ଡିଲ୍। ଏଠାରେ ଚାକିରି ଆଶାୟୀ ଜଣଙ୍କ ଏହାର ଏକ ଭିଡିଓ ପ୍ରସ୍ତୁତ କରୁଥିବା ଅନୁମାନ କରାଯାଉଛି, ଯାହାକି ଏବେ ଭାଇରାଲ ହେଉଛି। ବାଲେଶ୍ୱରରୁ ରଞ୍ଜିତ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର। घर हो या रेस्टोरेंट, मुझे विश्वास है मेरी बेटी के जबान के छुटकारे। परिचय मसाला, जायका ऐसा माँ के हाथों जैसा।